अंधार कोठरीर प्रेम कहानी। आज ये प्रेम कहानी को आपण मानक स्वागत करुचे। मते होइते 5 वर्ष। मोर बापा माँ दुर्घटना रे चलीगले। पिता पिला बेलू दादा खुड़ी पाखे बड़ होइतिली। वर्तमान मोर जौवन अवस्था। गोरा तक तक सुकोमल शरीर, गोलाप रंगर ओठ, ढल ढल दुई आखि। जुगल चाहाणी रे मु जहाँ देखी दिए मो ऊपर नजर हटेना। मो खुड़ी मो बापा चलीगला पर कष्ट देउथिले। एते बड़ ହେଲା ପରେ ବି ଜାଣିପାରି खुड़ी सहित मोर विवाह करिया ପାଇଁ ମୋତେ ତାଙ୍କର ନିଷ୍ପତ୍ତି ଶୁଣାଇ ଦେଇଥିଲେ। କିନ୍ତୁ ନିଷ୍ପତ୍ତିରେ ଖୁସି ନଥିଲି। ରାତିରେ ଶୋଇଥାଏ ମୋ ଆଖିରୁ ବହି ଯାଉଥାଏ। ମୁଁ ଭାବୁଥାଏ ଯଦି ମାଆ ପାଖରେ ତାଙ୍କରେ ଏଇ ଦିନ ତ ଦେଖିବାକୁ ପଡ଼ିନଥାନ୍ତା। ମୁଁ ଗୋଟିଏ ନିଷ୍ପତ୍ତି ନେଲି। ରାତି ଅଧରେ ଘର ଛାଡ଼ି ଚାଲି ଗାଁର ସହର। ସେଟା କାହାକୁ କିଛି ରାସ୍ତାର ଗୋଟିଏ କଳରେ ପଥରଟିଏ ଝୁଣ୍ଟି ପଡ଼ି ଜଣେ ଅଜଣା ବ୍ୟକ୍ତିଙ୍କ କାର ଆଗକୁ ପଡ଼ିଗଲେ। ସେ ଭଲ ଲୋକ ଥିଲେ। ମୋ ହାତ ଗୋଡ଼ରେ ଥିବା କ୍ଷତକୁ ଦେଖି ଡାକ୍ତର ପାଖକୁ ନେଇଗଲେ। ମୋ ବିଷୟରେ ପଚାରିବାରୁ ମୁଁ ତାଙ୍କୁ ସବୁ କଥା କହିଲି। ସେ ମୋତେ କହିଲେ ଆଜିଠାରୁ ତୁ ମୋ ଘରେ ରହିବୁ, ଘରର କରିବୁ ସହିତ ପାଠ ବି ପଢ଼ିବୁ। ମୁଁ ଏ କଥା ଶୁଣି ଜାତକ ପାଣି ପାଇଲା ପରେ ଲାଗିଲା। ମୁଁ ବହୁତ ଖୁସି ହୋଇଗଲି। ସେ ମୋର ଭଲ କଲେଜରେ ଖାଇଦେଲେ। ପ୍ରତିଦିନ ଲାଇବ୍ରେରୀକୁ ଯାଇଥିଲି। ହେଲେ ଅଜଣାତା ଲାଇବ୍ରେରୀ ବାହାରୁ ତାଲା ଦେଇଥିଲେ। କଲେଜ ଛୁଟି ହେଇଗଲା। ଲାଇବ୍ରେରୀ ପାଟି ଶୁଭିଲା। ସେ ଜଣେ ପୁରୁଷ। ଅନ୍ଧାର କୋଠରୀ ଜଣେ ପୁରୁଷ ପଚାରିଲି କିଛି କହିଲେ। ସେ ଉତ୍ତର ଧୀରେ ଯେମିତି କଣ୍ଠରୁ ସୁଝି ଅନ୍ଧାର ଶବ୍ଦ ସେ ଦିଗରେ ଆଗ ଯାଉଛି। ହଠାତ୍ ଝୁଣ୍ଟି ପଡ଼ିଗଲି। ଝରକା ପଟେ ଛାତ ଆସୁଥାଏ। ମତେ କିଛି କହିବାକୁ ଚାହୁଁଥିଲି। ବୁଝିଗଲି ସେ ମତେ କଣ ଦେବା ପାଇଁ ହେଉଛନ୍ତି। ଅନ୍ଧାର ମୋ ହାତରେ ବାଜିଲା। ମୁଁ ତାଙ୍କୁ ଦେବା କ୍ଷଣି ମେଡ଼ିସିନ ଖାଇ କିଛି ସମୟ ପରେ ଦୁଇ ହାତକୁ ଧନ୍ୟବାଦ କହିଲି। ଦେହରେ ରୁମାଇ ଜାଣି ଟାଙ୍କୁରି ମୋ ହାତକୁ ଛଡ଼େଇ ଆଣିଲି। ମୁଁ କହିଲି ଲାଇବ୍ରେରୀ ବନ୍ଦ ହେଇଯାଇଛି। ଏମିତି ରାତି ବଢ଼ିବାକୁ ଲାଗିଲା। ମତେ ଦେଖୁଥାନ୍ତି। ନିଆଁ ପାଖରେ କିଛି ସମୟ ପରେ ସେ ମୋ ପାଖକୁ ଆସୁଥାନ୍ତି। ମୁଁ ଟିକେ ଦୂରରେ ଲାଗୁଥାଏ। ସେ ମତେ ପଟକୁ ଧୀରେ ତାଙ୍କର ସେ ସ୍ପର୍ଶ ଆନନ୍ଦ ଦେଇଥାଏ। ମୋ ଡ୍ରେସ୍କୁ ଖୋଲିଦେଲେ। ନିଜ ଡ୍ରେସ୍ ଟିକିଏ ଯିବାକୁ ପ୍ରୟାସ କରି ମୋ ପଛରେ ଝାଞ୍ଚୁଡ଼ି ଧରି ବୃକ୍ଷ ମାଡ଼ିକି ତାପରେ ଶରୀର ଗଜମକୁ ଲାଗିଲେ। ମୋ ବ୍ରା ଖୋଲି ଦେଇ ଖେଦୁଲିକୁ ଚୁମ୍ବନ କରୁଥାନ୍ତି। ତାଙ୍କର ଆଙ୍ଗୁଠି ମୋ
देखी हसीदेली से मते देखी मोर की हसी पे जानी पर मो कॉलेज रे खोजिली हेले पाइली से दिन वर्ष मने पकाई नियारी जलता कहीं मो तांको प्रेम कर सिद्धि मध्यरे मो कॉलेज मो चाकरी करबा पाई कंपनी को प्रवेश कर जहाँ देखी मो निज आखि को विश्वास कर से चेयर ऊपर बसी भजना पुरुष पाखको आसी काढ़ी आखि छाड़ी तुमको से राति अजनतारे किछि हेले सेही दिन तुम से शरीर स्पर्श अनुभव करी मिलन भाग्य थिले जीवन पाई खाटी ये कहानी जदि आपन छुते हंसा चैनल सब्सक्राइब करें शेयर करें निश्चय धन्यवाद।